ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ଶ୍ରୀମାନ ସୁଦୀପ୍ତ କୁମାର ପଣ୍ଡା, ଅନଲାଇନ କବିତା ଆସର ପରିବାର ସବିତା ଦୁର୍ଗ ବୌଦ୍ଧର ସଞ୍ଚାଳକ ଭାବରେ ଆଜିର ଏହି ଧର୍ମ ଆଲୋଚନାକୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାରେ ରହିଛି, ଶବ୍ଦରେ ନଥାନ୍ତି ଈଶ୍ୱର। ଶବ୍ଦରେ ଈଶ୍ୱର ନଥାନ୍ତି। ଆପଣମାନେ ଯେତେ ଶବ୍ଦ ଉଚ୍ଚାରଣ କରୁଛନ୍ତି, ସେ ଶବ୍ଦ ଗୁଡ଼ିକରେ ଈଶ୍ୱର ନଥାନ୍ତି। ଈଶ୍ୱର ତାହେଲେ ଥାଆନ୍ତି କେଉଁଠାରେ ନା, ଈଶ୍ୱର ଥାଆନ୍ତି ଭାବରେ। ଆମେ ଯୋଉ ବର୍ଣ୍ଣମାଳା ଉଚ୍ଚାରଣ କରୁ, ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ଯାହା ବି, ସେଥିରେ ଈଶ୍ୱର ନାହାନ୍ତି। କିନ୍ତୁ ଯୋଉ ଭାବ ରହିଛି, ସେ ଭାବରେ ଈଶ୍ୱର। ବର୍ଣ୍ଣମାଳା ଗୁଡ଼ିକ ବି ଯଦି ଆମେ ଭାବର ସହିତ ଉଚ୍ଚାରଣ କରିବା, ସେଗୁଡ଼ିକ ବି ମନ୍ତ୍ର ସଦୃଶ ହୋଇଯାଆନ୍ତି। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଈଶ୍ୱର ନିଜର ଭାବ ଭିତରେ ରହିଛନ୍ତି, ଶବ୍ଦରେ ନୁହେଁ। ଏବଂ ବର୍ଣ୍ଣମାଳା ଭିତରେ ଯଦିଓ ଭାବ ଅଛି, ତାହେଲେ ତା ମଧ୍ୟରେ ମଧ୍ୟ ଈଶ୍ୱର ରହିଛନ୍ତି। କିନ୍ତୁ ସେ ମହାମନ୍ତ୍ର ମଧ୍ୟ ଯଦି ଭାବହୀନ, ଯଦି ମହାମନ୍ତ୍ରରେ ଭାବ ନାହିଁ, ତାହେଲେ ଈଶ୍ୱରଙ୍କର ସତ୍ତାକୁ ଆମେ ଉପଲବ୍ଧି କରିବା ନାହିଁ, କରିପାରିବା ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ। ସେତେ ଯାଏ ମତେ ବିଦାୟ ଦିଅନ୍ତୁ। ସମସ୍ତେ ମତେ ଧୈର୍ଯ୍ୟର ସହିତ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।